ନମସ୍କାର ମୁଁ ଦୀପକ ସେନାପତି ଆଜି ଶୁଣିବା ଗୋଟେ ପ୍ରାଚୀନ ଲୋକ କଥା କୁମ୍ଭାର ପୁଅ କଥା ପରିବେଷଣ ପରଶୁରାମ ବେହେରା ଦିନେ କୁମ୍ଭାରୁଣୀ ବଣକୁ ପତର ଗୋଟେଇ ଯାଇଥାଏ ସେଇଠି ତାର ଗୋଟେ ପୁଅ ହେଲା ସେ ତାକୁ ସେଇ ଜଙ୍ଗଲ ଭିତରେ ଛାଡ଼ିଦେଇ ପତର ବୋଝ ନେଇ ଘରକୁ ଆସିଲା ପିଲାଟା କୁଆଁ କୁଆଁ ଡାକ ପକାଇଥାଏ ଏହି ସମୟରେ ঘ বাঘুণী পহঁচিলে বাঘুণী কহিলা হয় হে দেখিলে কেতিয়া গোটেই মনছ পিলা কুঁ কুঁহ হৈ কান্দু বাঘ কয় ভাল হ'ল আমাক খাই বাঘুণী কহ না এই পিলাক আমি পালাটিকি নি বাঘ বাঘুণী পালিলে বাঘুণী তাক দুধ খুৱাই বঞ্চাই বড় হবাৰংস সিজাইকি খাই কুম্ভাৰ পিলা দিনে বাঘকু কহিলা ମୋ ପାଇଁ ଗୋଟିଏ ଧନୁ ତିଆରି କରିଦେବ ବାଘ ଗୋଟିଏ ଧନୁ ଆଉ କେତେଗୁଡ଼ିଏ ସର ତିଆରି କରି ଆଣିଦେଲା କୁମ୍ଭାର ଟା ପ୍ରତିଦିନ ଶିକାରକୁ ଯାଏ ଠେକୁଆ କୁକୁଡ଼ା ମାରି ଆଣେ ବାଘ ବାଘୁଣୀ ମହାମଉଜରେ ଖାଆନ୍ତି ବାଘ ବାଘୁଣୀର ବୁଦ୍ଧିକୁ ତାରିଫ୍ କରୁଥାଏ କାହିଁକିନା ସିଏ କହିଲା ବୋଲି ସିନା ବାଘ ଏ ମଣିଷ ପିଲାଟାକୁ ବଞ୍ଚେଇଲା ଏମିତି ଏମିତି କେତେ ଦିନ ଗଲା କୁମ୍ଭାର ଟୋକା ଦେହରେ ବଳବିକ୍ରମ ଖୁନ୍ଦି ହୋଇଗଲା ସେ ବାଘକୁ କହିଲା ବାପା ମୋ ପାଇଁ ଗୋଟିଏ ବଡ଼ ଧନୁ ଆଉ ଲୁହାସର ତିଆରି କରିଦିଅ ଏଥର ମୁଁ ବଡ଼ ବଡ଼ ହରିଣ ଆଉ ସମ୍ବରମାନଙ୍କୁ ମାରି ଆଣିବି ବାଘ ଭାବନାରେ ପଡ଼ିଲା ଲୁହା ଧନୁସର ସେ କେଉଁଠୁ ଆଣିବ ସେଦିନ ଗୋଟିଏ କମ୍ଭାର ଜଙ୍ଗଲକୁ କାଠ କାଟିବାକୁ ଆସିଥିଲା ବାଘ ତାକୁ ଝାମ୍ପି ନେଇ କହିଲା ଶୁଣୁ କମ୍ଭାର ତୁ ପନ୍ଦର ଦିନ ଭିତରେ ମୋତେ ଲୁହାଧନୁସର କରିଦେବୁ ତ ଭଲ ନହେଲେ ଜାଣିଥା ମୁଁ ତ ବଂଶକୁ ଖାଇଦେବି କମ୍ଭାର ପ୍ରାଣ ଭୟରେ ରାଜି ହେଲା ଠିକ୍ ସମୟରେ ଗୋଟିଏ ଲୁହା ଧନୁ ଆଉ ଅନେକ ସର ତିଆରି କରି ଆଣି ଦେଲା ସେଇ ଦିନଠାରୁ କୁମ୍ଭାର ଟା ଅରଣା ମଇଁଷି ବାରହା ସମ୍ବର ମାରି ଆଣି ବାପା ମା'ଙ୍କୁ ଖାଇବାକୁ ଦେଲା ସିଏ ଏବେ ଜୁଆନ ଭେଣ୍ଡା ବାଘ ବାଘୁଣୀ ତା ବାହାଘର କରିବେ ବୋଲି ଠିକ୍ କଲେ ବାଘ ଘରେ ବୋହୂ କରିବା ପାଇଁ କିଏ ବା କାହିଁକି କନିଆ ଦେବ ବାଘ ବାଘୁଣୀ ଦିନେ ପାହାଡ଼ ବଣରେ ବୁଲୁ ବୁଲୁ ଦେଖିଲେ ରାଜାଝିଅ ପୋଖରୀରେ ଗାଧୋଉଛି ବାଘ ଚଟ୍କିନି ଚମକି ଆସି ରାଜାଝିଅକୁ ଝାମ୍ପି ନେଇ ବାଘୁଣୀକୁ ଦେଲା বাঘুণী বহুকু কান্ধে পকাই ল ভিতরক ডিঁটা মারিদে লোকে পোখরী কোলরে হো হো হোলে জীবনক পাঁচি ছড়াই বাঘ পছরে ধাইব কিা ঝিউ কুম্ভার টোকা বাহ সেই বণরে রহলা তা জায়গা মোটে ভাল লাগলানি কেড়ে অয়সে সে উয়স ভিতরে বড়ি লাগুন সিঝামাউস কটা সেজ রুচুচি কৌঠি কুম্ভার পুয় বাঘ বাঘুণী তাখ জনাইলা বাঘ বাঘুণী হাটক যাওয়া লোক জগিলে চৌল ডালি পনিপরিবা ছড়াই আনলে এথর রাজা ঝিউ রন্ধাবড়া করে স্বামীক খাইব আজে খাই পি সুখে রহিলা এমিতি দিন গড়িযু বাঘপরা জন্তু তাকে তো কতবে বিশ্বাস না দিনে তা মন কেলা কেজা বাঘুণী কহিলা এ দিজণ তো খাইপি বেশ মোটা সোটা হয়ে গেলে অনেক দিন হেলা মানুষ মাউশ টিক পাটে বাজিনি চাল ভাই বন্ধু মানুষ ডাকি এমন ভোজিকার ବାଘୁଣୀର ଉତ୍ତରକୁ ଅପେକ୍ଷା ନକରି ବାଘ କ'ଣ କଲାନା ତା ଭାଇ ବନ୍ଧୁଙ୍କୁ ଡାକିବା ପାଇଁ ଡିଆଁ ମାରି ଚାଲିଗଲା ବାଘୁଣୀ ଆସି ପୁଅ ବୋହୂଙ୍କୁ ସବୁ କଥା କହିଲା ରାଜଜେମା ଭୟରେ ଥରିଲା ତା ଆଖିରୁ ଟୋପାଟୋପା ଲୁହ ଝରିପଡ଼ିଲା କୁମ୍ଭାର ପୁଅ ତାକୁ ବୁଝାଉଥାଏ ଶେଷକୁ ଦିହେଯାକ ବିଚରା ବିଚିରି ହୋଇ ଗୋଟିଏ ଡେଙ୍ଗା ଗଛ ଉପରେ ଚଢ଼ିଗଲେ କୁମ୍ଭାର ତା' ସ୍ତ୍ରୀକୁ ଖୁବ୍ ଉଚ୍ଚାଡ଼ାଳରେ ପତର ଉହାଡ଼ରେ ରଖି ନିଜେ ଗୋଟିଏ ତଳ ଡାଳରେ ବସିଲା ଚାହୁଁ ଚାହୁଁ ହୁ ହୁ ଗର୍ଜନ କରି ଶହେ ବାଘ ଚମକି ଆସି ଗଛ ଚାରିପଟରେ ଘେରିଗଲେ ସମସ୍ତେ ଲାଙ୍ଗୁଡ଼ ପିଟୁଥାନ୍ତି ଆଖି ଲାଲ ଲାଲ୍ କରି ଗଛ ଉପରକୁ ଚାହୁଁଥାନ୍ତି ଆକାଶକୁ ଫଟେଇ ଏକାବେଳକେ ଘୋର ଗର୍ଜନ କରୁଥାନ୍ତି କୁମ୍ଭାର ପୁଅ ଆଉ ଟିକେ ବି ବିଳମ୍ବ ନ କରି ତା ଲୁହାଧନୁରେ ସରଜଖିଲା ଗୋଟିଏ ଗୋଟିଏ ବାଘଙ୍କୁ ଜମପୁରକୁ ପେଶିଦେଲା ତାପରେ ଆହୁରି ଶହେ ବାଘ ଆସିଲେ ସେମାନେ ବି ନିପାତ ହେଲେ ରକ୍ତର ନଈ ବୋହୁଥାଏ ସ୍ୱାମୀ ସ୍ତ୍ରୀ ଗଛରୁ ଓହ୍ଲାଇ রাস্তা উন্ বণ বাহার চাল আসলে তাপরে যাই রাজবাটি পে রাজ মা সান ভৌণী প্রথমে যাই রাজা খবর দেলা রাজা জইঙ্কলাগি পাট ছতা অলঙ্কার পঠাই দেলে। জই ক্ষীয় হলে গাধাইবে বলে পোখরী কূলক আসলে সাগরে বারিক সি তো বড় চতুর জইকি ক্ষির করু করু হঠাৎ বেকরে ক্ষুড় মারিদে তাপরে মুন্ডগি পোখরী ভিতরক পকাই নিজে জইক বেশ সাজি ଆସି ରାଜାବାଟୀରେ ପହଞ୍ଚିଲା ଜୋଇ ବୋଲି ସାଧରେ ଦାସଦାସୀମାନେ ବାରିକକୁ ଘରକୁ ନେଲେ ଏମିତି କେତେଦିନ ଗଲା ଦିନେ ଯୁବରାଜ ଶିକାରକୁ ଗଲେ ଭିଣୋଇଙ୍କ ଶିକାର ତ ଅତି ଜଣାଶୁଣା ସେ ଦୁଇଶହ ବାଘ ମାରିଛନ୍ତି ଇଏ କେଉଁ କମ୍ କଥା ନୁହଁ ତେଣୁ ଯୁବରାଜ ଭିଣୋଇକେ ସାଙ୍ଗରେ ନେଲେ ସବୁ ଜୀବଜନ୍ତୁକୁ ଭିଣୋଇଙ୍କ ଆଡ଼କୁ ଅଡ଼େଇବା ଲାଗି ବାଜାବାଲାଙ୍କୁ ଆଦେଶ ଦେଲେ ବାରିକକୁ ତ ଧନୁ ଧରି ଆସେନି ସିଏ ମାରିବ କେମିତି ସବୁ ଜୀବଜନ୍ତୁ ପଳେଇଗଲେ ଯୁବରାଜ ପଚାରିଲାରୁ କହିଲା ଏମିତି କୌଶଳରେ ସର ମାରିଲି ଯେ ପାଟି ବାଟେ ପଶି ପଛବାଟେ ବାହାରିଗଲା ଦେଖୁଛ କେମିତି ଗୋବର ଲାଗିଛି କିନ୍ତୁ ଜୀବଗୁଡ଼ାକ ବଡ଼ ତରକା ଆଉ ତାଙ୍କ ଭାଗ୍ୟ ବି ଭଲ କେହି ମଲେନି ଯୁବରାଜ କୌଣସି ମୋତେ ବୁଝିଗଲେ ରାଜା ଥରେ ସମସ୍ତ ପୋଖରୀ ଶୁଖେଇ ମାଛ ଧରିବାକୁ ଆଦେଶ ଦେଲେ ଶହ ଶହ ବଡ଼ ମାଛ ଧରାହେଲା ଜଣେ ଗୋଟେ ବଡ଼ ମାଛ ନେଇ ମାଆକୁ କହିଲା ମା ୟାକୁ ରାନ୍ଧି ରଖିଥିବୁ ମୁଁ କାମକୁ ଯାଉଛି ଆସିଲେ ଖାଇବି ମା' ଯେମିତି ମାଛ କାଟିଛି ଭିତରୁ ଶବ୍ଦ ହେଲା ମା ଥି କାଟିବୁ ମୋତେ କଷ୍ଟ ହେବ ମା' ଯେତେଥର କାଟିବାକୁ ବସିଲା ଏମିତି ଶବ୍ଦ ଶୁଣିଲା ସିଏ ଆଉ ମାଛ କାଟିଲାନି ପୁଅ ଆସିବା ପର୍ଯ୍ୟନ୍ତ ସେମିତି ସେ ମାଛକୁ ରଖିଲା ପୁଅ କାଟିବାକୁ ଚେଷ୍ଟା କଲାରୁ ସେମିତି ଶବ୍ଦ ଶୁଣିଲା ସେ ଧୀରେ ଧୀରେ ଛୁରୀ ଚଳେଇଲା ମାଛ ପେଟ ଚିରିବାକ୍ଷ ଗୋଟିଏ ମଣିଷ ଛୁଆ ବାହାରି ପଡ଼ିଲା পিলাটিকি বড় আদরের পাড়া যেতে বেড়ে তা মুন্ডক হাত পাইলা সে ঠেকুয়া হরিণ মারি আনিলা দিনে তা বাপ মেষপালা যাই কহিলা ছামু মু একুটিয়া এত মেণ্ঠা মুরে পুনে মোর গোটে মামু পু ভাই অবে সে যদি ছামু অনুমতি দিতে তাকে মু মো সাগরে গোঠক রাজাঙ্ অগণার গোটে কদম্ব গছ থাকে তার সবা অগরে গোটিও বল ফল থাকে রাজা দিনে ঘোষণা কলে যিয়ে লাখকে ফলটি তা পিধিদ বাহা দেবে এবং তাকে রাজ্য অধে দেবে কেতে বড় বড় লোক রাজ্য পাইব আশায় রাজা জুই হওয়া আশার ধাই আসলে হলে কে পারেনে শেষে সে মাছ পেটুর বাহারি পিলাটা একা লাখকে ফলক তলকু খেয়ে পকাইলাা তাঁর প্রতিজ্ঞা পূরণ কলে এই সময়ের রাজা জেমা নিজ স্বামীক চিহ্নিপার্লা আদ্্মবেশী স্বামী সি যে গোটে ভণ্ডারী একথা সে জাঁপার্লা তা স্বামীর ধনুকু বঙ্কা বড় সে ভণ্ডারী ভিতরে না সে জাঁপার্লা একথা সাংে সাঙ্গে যাই রাজা কহিলা রাজা গোটে উপায় কলে তাঁর অগণার গোটে কূয় খোলিল দিনে সেই বারিক জুইকি ডাকি কহিলে। আচ্ছা দেখিল জই পুঁ ই কে গহির হব ভী নি দেখু দেখু তা গোটিয়ে ধকা কূ ভিতর ঠেলেদেলে তা উপরে মাটি চড়াই দেয়া পরে কুম্ভার পুয়া ও রাজা ঝিউ মহাশুখরে রহলে অন্তে କୁମ୍ଭାର ପୁଅ ସେଇ ରାଇଜର ରାଜା ହେଇ ସୁଖରେ ରାଇଜ ପାଳିଲା ନମସ୍କାର ମୁଁ ପ୍ରଦୀପ ମଲ୍ଲିକ ଆଜି ଶୁଣିବା ଏକ ପୁରାତନ କାହାଣୀ କୁହୁକ କରାଟ ପରିବେଷଣ ପରଶୁରାମ ବେହେରା ଜଣେ ସାଧବ ଥାଏ ଯେ ତାର ସାତ ପୁଅ ଛଅ ପୁଅକୁ ଛଅ ବୋହୂ ସାନ ପୁଅ ବା ହୋଇ ନଥାଏ ଦିନେ ସାଧୁବାଣୀ ସାଧବକୁ କହିଲା ହ ଆମେ ତ ପାଚିଲା ଆମ୍ବ କେତେବେଳେ କୋର୍ଟ କିନି ଝଡ଼ି ପଡ଼ିବା ସାନ ପୁଅକୁ ସତର ପୁରୀ ଅଠର ବସିଲାଣି ଆଉ ବସିଛ କାହିଁକି ସାଧବ ବୁଢା କହିଲା ଆଲୋ ମୁଁ କଣ ବସିଛି ଚାରିଆଡ଼େ ଆଖି ବୁଲାଉଛି ହେଲେ ତାଲାଖି କେଉଁଠି ଗୋଟିଏ ହେଲେ କନିଆ ଦେଖୁନାହିଁ ତା ମୁଣ୍ଡରେ ଦୁବ ଚାଉଳ ନ ପକାଇ କ'ଣ ମୁଁ ମରିବି ସେ ଦେଶରେ ଜଣେ ରାଜା ଥାଆନ୍ତି ତାଙ୍କର ଗୋଟିଏ ବୋଲି ଜେମା ସୁନା ପ୍ରତିମା ହେଲେ କ'ଣ ହେବ ହଁ ଉଆଁଶରେ ଜନ୍ମ କଥା ଅଛି ଉଆସି କନିଆକୁ ଅଳପେଇ ସା ବର ୟାକ କିଏ ହେବ ବାହା ଜାଣୁ ଜାଣୁ କିଏ ନିଆଁକୁ ଡେଇଁବ ଜେମା ଲେଖି ବର ନ ପାଇ ଶେଷକୁ ରାଜା ଭାବିଲେ ଭଲ ଘର ନହେଲା ନାହିଁ ଭଲ ବରଟିଏ ପାଇଲେ ଜେମାକୁ ସମର୍ପି ଦେବେ ରାଜା ଘରେ ବନ୍ଧୁ ବାନ୍ଧିବା ଲାଗି କେଉଁ ପ୍ରଜାର ମନ ନ ବଳିବ ହେଲେ ଶେଷକୁ ସାଧବ ବୁଢ଼ା କଥା ରହିଲା ଦିନ ଚାରିଟା ମଧ୍ୟରେ ସବୁ ଯୋଗାଡ଼ ହୋଇଗଲା ସାଧବର ସାନ ପୁଅ ସହିତ ଜେମାର ହାତ ଗଣ୍ଠି ପଡ଼ିଲା ଚଉଠି ସାତ ମଙ୍ଗଳା ଗଲା ଜେମାକୁ ରଥରେ ବସାଇ ସାଧବ ପୁଅ ଘରକୁ ବାହୁଡ଼ିଲା ରାଜା କେତେ ଧନ ଦରବ ଜାନି ଯୌତୁକ ଦେଲେ ରାଣୀଙ୍କ ଆଖିରୁ ଖାଲି ଲୁହ ବୋହିଲା ଗୋଟିଏ ବୋଲି ଜେମା ଅନ୍ଧର ଲଉଡ଼ି ଠୁନା ଚନ୍ଦ୍ରମା କୋଳ ଖାଲି କରି କୋଉଠି ଯାଇ ରହିବ ରଜା ଘରେ ଥିଲେ କେତେ ଅୟସ କରିଥାନ୍ତା କେତେ ପୋଇଲି ପରିବାରୀ ପାଦକୁ ଖଟିଥାନ୍ତେ କେତେ ଭଲ ମନ୍ଦ ଖାଇଥାନ୍ତା ଆୟ ଅଳଙ୍କାର ପିନ୍ଧିଥାନ୍ତା ସୁନା ଦୋଳିରେ ଝୁଲିଥାନ୍ତା ଇଏ ସାଧବ ଘର ଦିନ ରାତି ପାଇଟି ଲାଗି ରହିଛି ବସିବା ତାଙ୍କ ଜାତକରେ ନାହିଁ ସେ ନିଜ ପାଲଟା ଖଣ୍ଡ ଥୁଏ ନାହିଁ ସେଜ ପକାଇ ଜାଣେ ନାହିଁ ସେ ଶାଶୁ ଘରେ ବାର ଲୋକଙ୍କ ବାର ଛଟା କେମିତି କରିବ ଯେ ଖରା ଝାସ ବାଜିଲେ ଛାଉଳିଯାଏ ସେ କେମିତି ନିଆଁ ଦହକରେ ଭାତ ରାନ୍ଧିବ ରାଣୀ ଜେମାକୁ ଗୋଟେ କରାଟ ଦେଲେ କହିଲେ ମା ଲୋ তো কর্মরে থিলা হেলা গরিব ঘর বুঝি সমঝি চলিবু এ করাটটি নে জন সিদ্ধ পুরুষ দেইছন্তি যত্নরে রাখবু মা যেত যা মনার পাঁচিব করাট ফিটাইলে মিলে যে মা সাধব ঘরে পচিলা নয় বোহ মা দিন যা সে কি কুটা কুটাখন্ডিক দ্বিখণ্ড কলা নাই। যা মানে দেখুঁ মনে মনে চিড়ু থাকে पदेले भरसी पाउ नजा झि टिकि घरकै दरबारे उठ्य साधु भणी बुढी फारि जे भा छ बोह देहलग खटु ए ठाकुराणी परि बसकिस सही नला दिे मुहे मुहे दी पद सुदेला त बाप बडल सबै दुःख जीव नाहि तु बडलक झियो कि गरी घर बो ए ମନେ ରଖିବାକୁ ପଡ଼ିବ ଜେମା ଉପରେ ରନ୍ଧାବଳାରୁ ଘରଲିପା ଧାନ କୁଟା ଗୁହାଳ ପୋଛା ପାଣି ଅଣା ପଡ଼ିଲା କାମ କରି କରି ସେ ଭୁଇଁରେ ଲୁଟିଗଲା ତଥାପି ତ୍ରାହି ନାହିଁ ଶାଶୁଦିନେ ଜେମାକୁ ବଣରୁ କାଠ ବୋହି ଆଣିବାକୁ ପଠାଇଲା ଜେମା ଜଙ୍ଗଲରେ ଏକୁଟିଆ ବସି ଲୁହ ଗୋଡ଼େଇଲା ତା କରମରେ କ'ଣ ଏଇଆ ଲେଖା ଥିଲା ଏତିକିବେଳେ ତା'ର କରାଟ କଥା ମନେ ପଡ଼ିଲା ସେ କରାଟ ଫିଟାଇ ମନେ ପାଞ୍ଚିଲା ଏଠି ଗୋଟିଏ ଦିବ୍ୟ ସୁନ୍ଦର ଉଆସ ହୋଇଯାଉ ସତୁକୁ ସତ ଉଆସୁଟି ହୋଇଗଲା ଓଲି ପରିବାରି ତାକୁ ସମ୍ମାନ କରି ଭିତରକୁ ଘେନିଗଲେ ଜେମା ସୁନା ଚଟଣାରେ ଚାଲିଲା ସୁନା ଦୋଳିରେ ଝୁଲିଲା ତଥାପି କିଛି ଭଲ ଲାଗିଲା ନାହିଁ ଥତେ ଯେମିତି କ'ଣ ତାର ହଜିଛି ସବୁ ହରାଇ ସେ କଏଦି ଖାନାରେ ପଡ଼ିରହିଛି ଜଗତରେ କେହି ତାକୁ ଜାଣନ୍ତି ନାହିଁ ସେ କାହାକୁ ଜାଣେ ନାହିଁ ସଙ୍ଗାତ ପାରିଦି କି ଆସିଥିଲା ଜେମାର ସୁଖ ଦେଖି ଯାଇ ସାଧବ ପୁଅକୁ କହିଲା କୋଇ ଏ ସଙ୍ଗାତ तम एडलु तुम भारी जा सुनाो झुलु तिमी खटी खटी मु सि पाट पिताम्बर पिन्धु तुमु खे मोटा रोटा जुटुना छेनमुडा खाउमु देउली दुमुठा बगडा मि साधव पु सँगै सँगै बणको गला जेमा स्वामीको पाछटि तुमे एजाहु ए धन दरब सबु तुम तुम चरण दासी ସାଧବ ପୁଅ ପଚାରିଲା ଏସବୁ କାହୁଁ ପାଇଲୁ ରଜା ଝିଅ କୁହୁକ କରାଟଟି ଦେଖାଇ କହିଲା ୟାରି ଯୋଗୁ ସାଧବ ପୁଅ କହିଲା ସବୁ ପାଇଲୁ ସୁଖରେ ରହ କେବଳ ମୋତେ ଛାଡ଼ି ଦେମା କହିଲେ ତୁମ ସକାଶେ ସବୁ ସୁଖ ତୁମ ବିହୁନେ ସବୁ ଦୁଃଖ ଦୁନିଆଯାକ ତ ଦୁଃଖରେ ସଢୁଛନ୍ତି ନିଜେ କୁହୁକ ବଳରେ ଏପରି ସୁଖରେ ରହିକି କି ଲାଭ ମଣିଷର ମନ ହେଉଛି ଅସଲ କରାଟ ତା ଭିତରେ ସବୁ ରତ୍ନ ଅଛି ତାକୁ କାମରେ ଲଗାଇଲେ ମଣିଷ ସୁଖରେ ସଂସାର ଗଢ଼ିପାରିବ ଜେମା କୁହୁକ କରାଟୋଟି ନଈ ଭିତରକୁ ଫିଙ୍ଗିଦେଲା ଦୁହେଁ ଲୋକଙ୍କର ନାନା ଉପକାର କଲେ ଲୋକେ ଖୁସି ହୋଇ ତାଙ୍କୁ ରାଜା ଆଉ ରାଣୀ କଲେ ସାଧବ ପୁଅ ନିୟମ କଲା ଏ ରାଜ୍ୟରେ କେହି ଅଳସୁଆ ହୋଇ ବସିବେ ନାହିଁ ସମସ୍ତେ କାମ କରିବେ ଜେମାଙ୍କୁ ଶାଶୁ ଘରେ ଗୋଟିଏ ଘରର କାମ କରିବାକୁ ପଡୁଥିଲା ଏବେ ରାଜଗୋଟାକର କାମ ତା ମୁଣ୍ଡ ଉପରେ ନତା ହେଲା ଦୁହେଁ ଘର ଦୁଆର କରି ଥରେ ରାଇଜ ପାଳିଲେ